ଆମେ କାମ୍ କରିକରି ଆସ୍ଲା ବାଟେ ଚିଙ୍ଗ୍ରି ଭଲ୍ଟା ବସେଇଥିଲା ବେଲେ ଆନିଥିଲୁ। ମାଛ ଡେଲି ଖଉଚୁଁ ବୋଲିନୁ ଚିଙ୍ଗ୍ରି ଆନିଥିଲୁ। ଚିଙ୍ଗ୍ରିକେ ଧୁଇ ଧୁଆ କରି ହଲ୍ଦି ହୁଲ୍ଦା ଦେଇକରି ମୁଇଁ ତେଲ୍ରେ ଇଟାକେ ଭାଜିଦେଲି ଲାଲ୍ କରି ଯେତେ ଆନିଥିନି ସବୁକେ ଭାଜି ଦେଲିନ। ଚିଙ୍ଗ୍ରି ଏନ୍ତା ଲାଲ୍ କରି ସବୁକେ ଭାଜି ଦେଲା ପରେ ନିକେ ଆମେ ମସ୍ଲା ରେଡ଼ି କର୍ମା। ହେଇଗଲାନ ଚିଙ୍ଗ୍ରି। ମସ୍ଲାରେ ମୁଇଁ ନେଇଛେଁ ଅଦା, ଲେସୁନ୍, ପିଆଜ୍, ମିର୍ଚା, ଜିରା କରି ଇଟା ଗ୍ରାଇଣ୍ଡିଙ୍ଗ୍ କର୍ମା। ଆର୍ ଆଲୁ କାଟିଥିନି ସେ ତେଲ୍ରେ ଆଲୁକେ ବି ତାମାନେ ଲାଲ୍ କରି ଭାଜିଦେମା। ଆମର୍ ଆଲୁ ରେଡ଼ି ହେଇଗଲାନ ଭାଜି କରି ଦେଲିନ ଅଲ୍ଗା ରଖିଦେମା। ଏଟାକେ ମସ୍ଲାକେ ଆମେ ନିକେ ତେଲ୍ ଟିକେ ଦେଇକରି ସେତି ପକେଇଦେମା। ମସ୍ଲାକେ କଷିଦେମା ଭଲ୍ସେ। ମସ୍ଲାକେ ଟିକେ କଷିଦେଲା ପରେ ହେଇସାର୍ଲା ପରେ ଆମେ ଯେତେ ନେଇଛୁଁ ଜିରା, ହଲ୍ଦି ପାଉଡ଼ର୍, କାଶ୍ମୀର୍ ଲାଲ୍, ଗରମ୍ ମସ୍ଲା ସବୁକେ ଏଇଥି ପକେଇଦେମା। ମସ୍ଲାକେ ଭଲ୍ସେ ଟିକେ କଷିଦେମା। ମସ୍ଲା ସେଣ୍ଟ୍ ଆସ୍ବା ତ କସ୍ମା ଏତାକେ ସବୁ ମିଶିଗଲା ପରେ ଯାଇକରି ଭଲ୍ ଲାଗ୍ବା। ତାପରେ ଆମେ ଟମାଟର୍ ଦୁଇଟା ଗ୍ରାଇଣ୍ଡିଙ୍ଗ୍ କରିଦେମା। ମସ୍ଲା ହେଇସାର୍ଲା ପରେ ଟମାଟର୍ ଗ୍ରାଇଣ୍ଡିଙ୍ଗ୍ କଲାଟା ଦେମା। ଟମାଟର୍ ଗ୍ରାଇଣ୍ଡିଙ୍ଗ୍ କରିସାର୍ଲା ପରେ ଆମ ମସ୍ଲା ବି ହେଇସାର୍ଲାନ। ସେ ଟମାଟର୍ ଗ୍ରାଇଣ୍ଡିଙ୍ଗ୍ କଲାଟା ଏଥି ପକେଇଦେମା ଆର୍ କଷିଦେମା ବନେଇକରି ଟିକେ ଭଲ୍ସେ। ନୁନ୍ ଟିକେ ଦେଇଦେମା ସ୍ୱାଦ୍ ହିସାବେ। ଖିଆ ଗୁଣ୍ଡା ବନେଇକରେ ବାବା। ଆର୍ ମସ୍ଲା ହେଇଗଲାନ। ମସ୍ଲାରୁ ତେଲ୍ ଛାଡ଼ିଦେଲାନ। ତାପରେ ଆଲୁକେ ନେଇକରି ଏଥି ପକେଇଦେମା। ମୁଇଁ ସବୁ କାମ୍ କର୍ସିଁ, ନି କର୍ବ ତ କିଏ କର୍ବା। ଆଲୁକେ ପକେଇ ଦେଇକରି କସ୍ମା ଟିକେ 2-4 ମିନିଟ୍ ତ। ନି ଯଦି କରିକରି ଖାଏବ ବୋଲେ ଭୁକେ ମର୍ବ। ତାପରେ ପ୍ୟାନ୍ ଟିକେ ଦେଇକରି ନିକେ ଇଟାକେ ଫୁଟେଇଦେମା। ବେଶୀ ନି ଟିକେ ଯାଇକରି ପ୍ୟାନ୍ ଦେମା। ପ୍ୟାନ୍ ଦେଇ ସାର୍ଲା ପରେ ଆମେ ଚିଙ୍ଗ୍ରି ଯେନ୍ ଭାଜିକରି ଯେନ୍ ରଖିଥିନା ସେ ଚିଙ୍ଗ୍ରିକେ ନେଇକରି ନିକେ ଏଥି ପକେଇଦେମା। ଟିକେ କସ୍ମା 2-3 ମିନିଟ୍ ତ କଷିଦେମା ଭଲ୍ସେ। ତାପରେ ଯାଇକରି ପ୍ୟାନ୍ ଦେମା। ଯେନ୍ କହେଲାନ ଯେ ଖାଏବାର୍ ଲାଗି ମନ୍ ଲାଗ୍ଲାନ। 2-3 ମିନିଟ୍ ହେଇଗଲାନ ପ୍ୟାନ୍ ଟିକେ ଦେଇଦେମା ଏଥି। ଚିଙ୍ଗ୍ରି ଝୋଲ୍ ହେବା ନା। ଝୋଲ୍ ନି ହେଲେ ଭାତ୍ କେନ୍ତାରେ ଖାଇ ହେବା। ଫୁଟିଗଲା ଯେନ୍ତା ଟିକେ ଯେନ୍ତା ଆମେ ଏଥର ଚିକେନ୍ ମସ୍ଲା ଟିକେ ପକେଇଦେଲି। ଆଉ ଟିକେ ଫୁଟିଗଲେ ହେଇଗଲା ଚିଙ୍ଗ୍ରି ଝୋଲ୍। ହେଇଗଲା ଆମର୍ ଚିଙ୍ଗ୍ରି ଝୋଲ୍। ଖାଇକରି ଦେଖ୍ମା କେନ୍ତା ଲାଗୁଛେ ଯେ। ଭାତର୍ ସାଙ୍ଗେ ତ 1 ନମ୍ବର୍ ଲାଗ୍ବା। ବାହାରେ ରହେଲେ ନିଜର୍ କାମ୍ ନିଜେ କର୍ବାର୍ ଲାଗି ପଡ଼୍ସି। କାମ୍ କରି ଫିର୍ ଯିବାର୍ ଅଛେ ନା ଖାଇକରି। ମୁଁ ଖାଇକରି ଦେଖ୍ଲି ବହୁତ୍ ଟେଷ୍ଟି ଲାଗୁଥିଲା। ଆର୍ 1 ନମ୍ବର୍ ହେଇଥିଲା। ଖାଇକରି ଆମେ କାମ୍ କରି ଯାଏସୁଁ, ବୁଲି ଯାଏସୁଁ ଟିକେ ବେଲେ ମୁଇଁ ଫୁଲ୍ଟେ ଦେଖ୍ସିଁ ଯେ ଇ ଫୁଲ୍ କହଁରେନି କି ଗନ୍ଧେନି। ମୁଇଁ ଛତି 2ଟା ପାଇଥିଲି। ଛତି 2ଟା ପାଇଥିଲି ଆନି ପକେଇଥିଲି। ଛତି ପୁର୍ଗା କରିମି ପତର୍ ପୁଡ଼ା ବୋଲିକରି ଆନି ପକେଇଥିଲି। ମୁଇଁ ଦେଇଥିନି ପିଆଜ୍, ହଲ୍ଦି, ମିର୍ଚା, କଦେଲ୍ ପତ୍ର ଇଟାକେ ତାମାନେ ପୁଡ଼ାଲି। ଏନ୍ତା ପୁଡ଼ିକରି ଖାଏବାର୍ ଲାଗି ଭଲ୍ ବହୁତ୍ ଟେଷ୍ଟି ଲାଗ୍ସି ଛତି ପୁଡ଼ା। ଛତି ପୁଡ଼ା ରେଡ଼ି ଏନ୍ତା ହେଇଗଲା। ରାତିରେ ଆମେ କରିଥିଲୁ ଅଣ୍ଡା ମସ୍ଲା। ଅଣ୍ଡା ମସ୍ଲା କର୍ବାର୍ ଲାଗି ଆଲୁ ଅଣ୍ଡାକେ ସିଝାବାର୍ ଲାଗି ପଡ଼୍ସି। ସେଟା ଆମର୍ ମସ୍ଲା ଏଟା ଅଦା, ଲେସୁନ୍, ମିର୍ଚା, ଜିରା କରି ସବୁ ଗ୍ରାଇଣ୍ଡିଙ୍ଗ୍ କରିଦେଲି। ପିଆଜ୍ କାଟିଥିଲି। ପିଆଜ୍ ହେଇଗଲା ବେଲେ ମସ୍ଲା ମସ୍ଲି ସବୁ ଦେଇକରି କଷିଦେଲୁ ଭଲ୍ସେ। ଆଲୁକେ ବି ଛୋଟ୍ ଛୋଟ୍ ପିସ୍ ରେ କାଟିଥିଲୁ। ଅଣ୍ଡାକେ ବି ହେନ୍ତା ପିସ୍ ରେ କଟା ହେଇଥିଲା ଛୋଟ୍ ଛୋଟ୍ କରି। ଆମର୍ ଅଣ୍ଡା ମସ୍ଲା ରେଡ଼ି ହେଇଗଲାନ। ରୁଟି ସାଙ୍ଗେ 1 ନମ୍ବର୍ ଲାଗ୍ବା ଖାଏଲେ। ଏନ୍ତା ଥରେ କରିକରି ଖାଇ ଦେଖ ବହୁତ୍ ଟେଷ୍ଟ୍ ଲାଗ୍ସି। ମୁଇଁ ତ କରିକରି ଖାଏଲି ବହୁତ୍ ଟେଷ୍ଟି ଲାଗୁଥିଲା। ଆର୍ ସକାଳୁ ଉଠିକରି ପାରାକେ ଖାଏବାର୍ ଲାଗି ଦେଇଗଲି। ପାରା ମାନେ ଡରିକରି ଉଡ଼ିଗଲେ।